Welcome friends ଆମ ଓକେଏସ୍ ଚ୍ୟାନେଲ୍ରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଯେଉଁଟାକି ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍ ବା ଆମର ଯୋଗ ଏବଂ ବିୟୋଗ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍। ତ ଦେଖନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା। ଯେମିତିକି ଦଶମିକ ସଂଖ୍ୟାମାନଙ୍କର ଯୋଗ। ସର୍ବପ୍ରଥମେ ଆମେ ଯୋଗ କେମିତି କରିବା ଦେଖିବା। ଗୋଟେ ମୁଁ ଉଦାହରଣ ନେଇଯାଉଛି। ଗୋଟେ ସଂଖ୍ୟା ମନେକର ନେଲି 5.3 ମିଶାଣ ଆମର ରହିଲା 7.2। ଏଇ ସଂଖ୍ୟାକୁ ଆମେ ଯୋଗ କେମିତି କରିବା ଦେଖିବା। ତ ଦେଖନ୍ତୁ, ଏଇ ଯେଉଁ ସଂଖ୍ୟାରେ ଆମେ ବର୍ତ୍ତମାନ ଦେଖିବା ଦଶମିକ ସଂଖ୍ୟା ପରେ, ଦେଖନ୍ତୁ, ଦଶମିକ ସଂଖ୍ୟା ପରେ ଆମର ଗୋଟିଏ ସଂଖ୍ୟା ଆସିଛି। ଏଇ ଦ୍ୱିତୀୟ ନମ୍ବରରେ ବି ବା 2 ନମ୍ବର ସଂଖ୍ୟାରେ ବି ଗୋଟିଏ ସଂଖ୍ୟା ରହିଛି। ତାପରେ ଦଶମିକ ପୂର୍ବରୁ ବା ଦଶମିକର ବାମ ପଟେ ଗୋଟିଏ ସଂଖ୍ୟା ଅଛି, ଏଠାରେ ମଧ୍ୟ ଗୋଟିଏ ସଂଖ୍ୟା ଅଛି। ମାନେ ଆମେ ଏଟାକୁ ସହଜରେ ମିଶାଣ କରିଦେଇପାରିବା, ଯେମିତିକି 5.3 ମିଶାଣ 7.2। 3ରେ 2 ମିଶିଲେ 5, 7ରେ 5 ମିଶିଲେ 12। ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ମାନେ ଆମେ ଏଠି ଗୋଟେ ଏପଟୁ ଡାହାଣ ପଟୁ ବାମ ପଟେ ଗଣି ନେବା। ତ 1, ଏଇଠି ଆମେ ଗୋଟେ ଦଶମିକ ଦେଇଦେବା, ମାନେ ଆମର ଆନ୍ସର୍ଟା ହେଇଯିବ 12.5ଟା ହେଇଯିବ କରେକ୍ଟ ଆନ୍ସର୍ ହେଲା। ଦେନ୍ ଆଉ ଗୋଟେ ଉଦାହରଣ ଯଦି ଦେଖିବା, ଆଉ ଗୋଟେ ଉଦାହରଣ ମୁଁ ମନେକର ନେଲି, ଗୋଟେ ସଂଖ୍ୟାଟା ନେଇଗଲି ହେଲା। ସଂଖ୍ୟାଟା କ'ଣ ନା 8.121, ତାପରେ ମିଶାଣ 11.131। ଏଇ ସଂଖ୍ୟାକୁ ଆମେ ଯୋଗ କରିବା। ଆମେ ସର୍ବପ୍ରଥମେ ଦେଖିବା ଏଇ ଯେଉଁ ଦଶମିକଟା ଅଛି ହେଲା, ପ୍ରଥମ ସଂଖ୍ୟାର ଦଶମିକ ପରେ ତିନିଟି ସଂଖ୍ୟା ଅଛି, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ଦଶମିକ ପରେ ତିନିଟି ସଂଖ୍ୟା ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଦଶମିକ ପୂର୍ବରୁ ବା ଆମର ଦଶମିକର ବାମ ପଟେ ଦେଖନ୍ତୁ, ପ୍ରଥମ ସଂଖ୍ୟାରେ ଗୋଟେ ସଂଖ୍ୟା ଅଛି, ଦ୍ୱିତୀୟ ସଂଖ୍ୟାରେ ଦୁଇଟା ସଂଖ୍ୟା ଅଛି। ତ ଏଠି ଆମେ କ'ଣ କରିବା ନା, ଯେହେତୁ ଏଠି ଗୋଟେ ସଂଖ୍ୟା ଅଛି, ତା ମାନେ ଏଠି ଆମେ ଆଗ ପଟେ ଏଇ ଯେଉଁ ପୂର୍ବରୁ ଗୋଟେ ଶୂନ ଲଗାଇଦେବା ହେଲା। ତ ଏଠି ଆମେ ଲେଖିପାରିବା 08.121 ମିଶାଣ 11.131, ଏଇଭଳି ଲେଖିପାରିବା। ତ ଏଇଟାକୁ ଆମେ ମିଶାଇବା। 1ରେ 1 ମିଶିଲେ 2, 2ରେ 3 ମିଶିଲେ 5, 1ରେ 1 ମିଶିଲେ 2 ହେଲା। ତାପରେ ଆପଣମାନେ ଏଠି ଡାଇରେକ୍ଟ ଦଶମିକ ଦେଇଦେବେନି। ଦେନ୍ ଆପଣ 8ରେ 1 ମିଶିଲେ 9, 0ରେ 1 ମିଶିଲେ 1। ତାପରେ ଆମେ ଦେଖିବା ଦଶମିକ ପରେ, ଦେଖନ୍ତୁ, ଦଶମିକ ପରେ ତିନୋଟି ସଂଖ୍ୟା ଅଛି ହେଲା। ସେଥିପାଇଁ ଆମେ ଡାହାଣ ପଟୁ ବାମ ପଟେ ଗଣି ନେବା ହେଲା। ତିନୋଟି ସଂଖ୍ୟା ଗଣିବା, 1, 2, 3। ତାପରେ ଏଠି ଗୋଟେ ଆମେ ଦଶମିକ ଦେଇଦେବା, ତାମାନେ ଆମର ଆନ୍ସର୍ଟା ହେଇଯିବ 19.252 ହେଲା। ଦେନ୍ ଦେଖିବା ଆଉ ଗୋଟେ ଉଦାହରଣ ଦେଇକି ଦେଖିବା। ମନେକର ମୁଁ ଗୋଟେ ସଂଖ୍ୟାଟା ନେଲି ହେଲା। 3 ନମ୍ବର ଉଦାହରଣରେ ମନେକର ଗୋଟେ 5.3 ମିଶାଣ 12.72 ମିଶାଣ 5 ହେଲା। ଏଇଭଳି କିଛି ସଂଖ୍ୟା ନେଇଛି। ତ ଏଠାରେ ଆମେ ଦେଖିବା ସର୍ବପ୍ରଥମେ ଏ ପ୍ରଥମ ସଂଖ୍ୟାରେ ଗୋଟେ ଗୋଟେ ସଂଖ୍ୟା ଅଛି, ଦଶମିକର ଡାହାଣ ପଟେ ଏବଂ ବାମ ପଟେ ଗୋଟେ ଗୋଟେ ସଂଖ୍ୟା ଅଛି। କିନ୍ତୁ ଦ୍ୱିତୀୟ ସଂଖ୍ୟାରେ କ'ଣ ହେଇଛି ନା, ଦଶମିକର ପୂର୍ବରୁ ଏବଂ ପରେ ବା ଦଶମିକର ଡାହାଣ ପଟେ ଏବଂ ବାମ ପଟେ ଦୁଇ ଦୁଇଟା ସଂଖ୍ୟା ଅଛି। ତ ଦେଖନ୍ତୁ, ତାପରେ ଆମର ରହିଲା ଏଇ ଯେଉଁ ତୃତୀୟ ସଂଖ୍ୟାରେ କେବଳ ଗୋଟିଏ ସଂଖ୍ୟା ଅଛି, ମାନେ ଏକକ ଘର ସଂଖ୍ୟା ହିଁ ଅଛି, ଆର ଦଶମିକରେ କୌଣସି ସଂଖ୍ୟା ନାହିଁ। ତ ଆମେ କ'ଣ କରିବା ନା, ଆକୁ ଆମେ ସମାନ କରିଦେବା। ତ ଏଠାରେ ଦେଖନ୍ତୁ, ଏଠି ଗୋଟେ ସଂଖ୍ୟା ଅଛି, ମାନେ ଏଠି ଦୁଇଟା ସଂଖ୍ୟା ଅଛି, ମାନେ ଏଠି ବି ଦୁଇଟା ସଂଖ୍ୟା କରିବାକୁ ପଡ଼ିବ। ମାନେ ଏଠି ଗୋଟେ ଶୂନ ପକାଇଦେବା, ଏଠାରେ ମଧ୍ୟ ଏପଟେ ଶୂନ ପକାଇଦେବା। ଦେନ୍ ଆମର ଏଇ ଯେଉଁ 5 ପରେ ଆମର କିଛି ନାହିଁ, ମାନେ ଦଶମିକ ପକାଇକି ଦୁଇଟା ଶୂନ ପକାଇଦେବା, ଏପଟେ ମଧ୍ୟ ଗୋଟେ ଶୂନ ପକାଇଦେବା ହେଲା। ତାପରେ ଆମେ ଲେଖିବା 05.30 ମିଶାଣ 12 ବା 12.72। ତାପରେ ଆମେ ଲେଖିବା 05.00। ତାପରେ ଆମେ ଏଇଟାକୁ ମିଶାଇବା। 0ରେ 2 ମିଶିଲେ 2 ହେଲା, 7ରେ 3 ମିଶିଲେ 10, 10କୁ 0 1, 5 1 6, 6ରେ 2 ମିଶିଲେ 8, 8 5 13, 13କୁ ଆମେ 3 ଲେଖିବା। ତାପରେ 1, 1ରେ 1 ମିଶିଲେ 2, ମାନେ ଏହାର ଆନ୍ସର୍ଟା ହେଇଯିବ ଆମର କେତେ? 23.02। ମାନେ ଏଠି ଆମେ ଦେଖିବା ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ମାନେ ଦୁଇଟା ସଂଖ୍ୟା ଛାଡ଼ିକି ଆମେ କ'ଣ କରିବା? ଦଶମିକ ଦେବା, 1 2। ହେଲା, ମାନେ 23.02 ଆମର ଆନ୍ସର୍ଟା ହେଇଯିବ, ହେଲା। ତାପରେ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିଲେ ଦଶମିକ ସଂଖ୍ୟାମାନଙ୍କର ଯୋଗ, ହେଲା। ଏବେ ଆମେ ଦେଖିବା ବିୟୋଗ। ବିୟୋଗ କେମିତି କରିବା, ହେଲା। ବିୟୋଗ, ଦଶମିକ ସଂଖ୍ୟା ଗୁଡ଼ିକର ବିୟୋଗ ଆମେ କିଭଳି କରିବା ଦେଖିବା। ଦେଖନ୍ତୁ, ଦଶମିକ ସଂଖ୍ୟାମାନଙ୍କର ବିୟୋଗ ଯଦି ମୁଁ ଗୋଟେ ଉଦାହରଣ ନେଲି, ମନେକର ଗୋଟେ ସଂଖ୍ୟାଟା ହେଲା, ସଂଖ୍ୟାଟି ହେଲା 72.5 ଫେଡ଼ାଣ ଆମର ସଂଖ୍ୟାଟି ହେଇଯିବ 57.25, ହେଲା। ତ ଏଇ ଯେଉଁ ସଂଖ୍ୟାଟି ନେଲି, ହେଲା, ଆମେ ସର୍ବପ୍ରଥମେ ଦେଖିବା ଏଇ ଯେଉଁ ପ୍ରଥମ ସଂଖ୍ୟାର କ'ଣ ବାମ ପଟେ ଦୁଇଟା ସଂଖ୍ୟା ଅଛି, ଦ୍ୱିତୀୟ ସଂଖ୍ୟାର ମଧ୍ୟ ଦୁଇଟା ଅଛି, କିନ୍ତୁ ପ୍ରଥମ ସଂଖ୍ୟାର ଡାହାଣ ପଟେ ଗୋଟେ ସଂଖ୍ୟା ଅଛି ଏବଂ ଦ୍ୱିତୀୟ ସଂଖ୍ୟାର ଦଶମିକର ଡାହାଣ ପଟେ ଦୁଇଟା ସଂଖ୍ୟା ଅଛି। ତେଣୁ ଏଠି ଆମେ ଗୋଟିଏ ଶୂନ ପକାଇଦେବା, ଦୁଇଟା ସଂଖ୍ୟା କରିବା। ତ 72.50 ଫେଡ଼ାଣ 57 ବା 57.25, ଏଇଟାକୁ ଆମେ ଯଦି ସମାଧାନ କରିବା ତାହେଲେ ଦେଖନ୍ତୁ, 0ରୁ 5 ଯିବନି, ଏଠୁ 1 10 ଏଠି ଆଣିଲା, ମାନେ ଏଇଟା 10 ହେଇଗଲା। 10ରୁ 5 ଗଲେ 5, ତାପରେ ଏଠି ରହିଲା 4, 4ରୁ 2 ଗଲେ 2, ତାପରେ ରହିଲା 2ରୁ 7 ଯିବ ନାହିଁ, ସେଥିପାଇଁ ଆମେ ଏଠୁ 1 10 ଏଠି ନେଇଯିବା, ହେଲା। 1 10 ନେଲା ପରେ ଏଇଟା ହେଇଯିବ 12, 12ରୁ 7 ଗଲେ ହେଇଯିବ 5, ତାପରେ ଏଠି ରହିଲା 6, 6ରୁ 5 ଗଲେ 1, 1। ତାପରେ ଆମେ ଦେଖିବା ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ଦୁଇଟା ସଂଖ୍ୟା ଅଛି ମାନେ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଗୋଟେ ଦଶମିକ ଦେଇଦେବା, 1 2 ଏଠି ଦେଇଦେବା, ମାନେ ଏହାର ଆନ୍ସର୍ଟା ହେଇଯିବ 15.25। ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ହେଲା। ଦେନ୍ ଆଉ ଗୋଟେ ଉଦାହରଣ ନେଇକି ଯିବା। ମନେକର ଗୋଟେ ସଂଖ୍ୟାଟା ହେଲା, ଦେଖନ୍ତୁ, ଗୋଟେ 2 ନମ୍ବର ଉଦାହରଣଟା ମୁଁ ନେଇକି ଯାଉଛି। ମନେକର ସଂଖ୍ୟାଟି ହେଲା 143 ଫେଡ଼ାଣ 122.26, ମାନେ 143ରେ ଆମେ ଫେଡ଼ାଣ କରିବା ନା 122.26ରେ ଆମେ ଫେଡ଼ାଣ କରିବା? ତ ଏଠାରେ ଆମେ ଦେଖିବା ସର୍ବପ୍ରଥମେ, ଦେଖନ୍ତୁ, ଏଇ ଯେଉଁ ଦ୍ୱିତୀୟ ସଂଖ୍ୟାଟା 122, ମାନେ ତିନିଟି ସଂଖ୍ୟା ଅଛି, ଏଠି ମଧ୍ୟ ତିନିଟି ସଂଖ୍ୟା ଅଛି, କିନ୍ତୁ ଏଠି ଆମର ଦଶମିକ ପରେ ବା ଦଶମିକର ଡାହାଣ ପଟେ ଦୁଇଟା ସଂଖ୍ୟା ଅଛି, ଏଠି ନାହିଁ। ମାନେ ଆମେ ଏଠି ଦଶମିକ ଦେଇକି ଆମେ ଦୁଇଟା ସଂଖ୍ୟା ଲେଖିପାରିବା, ଯେମିତିକି 143.00, ହେଲା। ଦେନ୍ ଫେଡ଼ାଣ କରିବା ଆମେ 122.26। ତାପରେ ଆମେ ଏହାକୁ ଫେଡ଼ାଣ କରିବା। ଫେଡ଼ାଣ କଲା ପରେ ଦେଖନ୍ତୁ, ଆମର ଏଠି ଶୂନ ଅଛି, ତା ମାନେ ଏଠି ବି ଶୂନ ଅଛି, ତା ମାନେ ଏଠୁ ଗୋଟେ 1 10 ଏଠି ନେବା, 1 10 ନେଲା, ତାପରେ ଏଠୁ 1 10 ଏଠି ନେଲା, ମାନେ ଏଇଟା 10, ତାପରେ ଏଇଟା ରହିଛି, ଏଠି ରହିବ 9, ଏଠି ରହିବ 2, ହେଲା। ତାପରେ ଦେଖନ୍ତୁ, 10ରୁ 6 ଗଲେ 4, 9ରୁ 2 ଗଲେ 7, ତାପରେ ଆମର 3 ରହିଥିଲା ତ ଏଠି 2 ହେଇଗଲା, 2ରୁ 2 ଗଲେ 0, 4ରୁ 2 ଗଲେ 2, 1ରୁ 1 ଗଲେ 0 ଏଇଟା। ତାପରେ ଆମର ଯେଉଁ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତା ମାନେ ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା, 1 2, ଦୁଇଟା ସଂଖ୍ୟା ଏଠି ଦଶମିକ ଦେଇଦେଲେ, ମାନେ ଏହାର ଆନ୍ସର୍ଟା ହେଇଯିବ 20.74, ହେଲା। ଏଇଟା ହେଲା ଆମର କରେକ୍ଟ ଆନ୍ସର୍। ତାପରେ ତ ଫ୍ରେଣ୍ଡସ୍, ଦଶମିକ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ ପ୍ରକ୍ରିୟା ଆପଣମାନେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ ସେୟାର କରିବା ସହିତ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଏଇଭଳି ଭିଡ଼ିଓ ଏବଂ ଜବ୍ ନୋଟିଫିକେସନ୍ ନ୍ୟୁଜ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଆଗକୁ ଆମେ କ'ଣ ନା ଏବେ ଆମେ ଦଶମିକ ସଂଖ୍ୟାର ଯୋଗ ବିୟୋଗ ପଢ଼ିଲେ, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଦଶମିକ ସଂଖ୍ୟାମାନଙ୍କର ହରଣ ଏବଂ ତା'ର ଗୁଣନ ଆମେ ପଢ଼ିବା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.